ଗୋଟେ ଛୋଟ 5 ବର୍ଷର ଛୁଆ ତାକୁ ନୃଶଂସ ଭାବରେ ହତ୍ୟା ହେଲା। ତା ଦେହ ଯେଉଁ ମାନେ କଙ୍କାଳ ମିଳିଲା ତାର 3 ମାସ ଧରିକି ନ୍ୟାୟ ପାଇଁ ଗୁହାରି ଲଗାଉଛନ୍ତି। ମୁଁ ନ୍ୟୁଜ୍ର ଯେତେ ବଡ଼ ଦେଖୁଥିଲି ସେଠିକା ଗାଁ ଲୋକ ଇଣ୍ଡିକେଟର ନାଁ ଧରିକି କହୁଛନ୍ତି କିଏ, ତା ବାପା ମା' ନାଁ ଧରିକି କହୁଛନ୍ତି। ସେ ଏସ୍ପି ନିଜେ ତଦନ୍ତ କରୁଥିଲେ, ଏମିତି କ'ଣ ପ୍ରଶାସନ ଚାଲିଛି କି ଗୋଟେ ଲୋକ ଯେ ଛୁଆକୁ ମାରିଦେଇଛି ତାକୁ ଧରିପାରୁନାହାନ୍ତି। ଏତେ ନିକମ ସରକାର ହୋଇଯାଇଛି ନା ପ୍ରଶାସନ ଏତେ ତଳକୁ ପଡ଼େଇଛି। ଆଜି ରାଜରାସ୍ତାରୁ ଓହ୍ଲାଇବା ପାଇଁ ଡର ଲାଗୁଛି ଆମକୁ। ଆଜି ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନଥିଲେ, ଏବେ ଛୋଟ ଛୁଆଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି କି ତାଙ୍କର ହତ୍ୟାକାରୀଙ୍କୁ ଧରିପାରୁନାହାନ୍ତି। ତାଙ୍କ ବାପା ମାଆଙ୍କୁ ସେ କଷ୍ଟ ଆମେ ଦେଖିଥିଲେ, ଯେତେବେଳେ ଆତ୍ମଦାହ କରିବା ପାଇଁ ବାହାରିଥିଲେ ନିଜ ଛୋଟ ଛୁଆଙ୍କୁ ଯେତେବେଳେ କୋଳରେ କରିଥିଲେ। ମୋର ଗୋଟେ ପ୍ରଶ୍ନ ଅଛି, କାଲି ଅରୁଣ ସାହୁ କହିଲେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା, ତାହେଲେ ତାଙ୍କର କ'ଣ ନିଜର ଏସ୍ପି ଆଉ ନିଜର ସରକାର ଯେଉଁ ତଦନ୍ତ କରିଥିଲେ ସେଠିକା ପୋଲିସ ପ୍ରଶାସନ ତା ଉପରେ ଭରସା ନାହିଁ? ତାହେଲେ ତା ଦ୍ୱାରା ତ୍ରୁଟି ଅଛି, ସେ ନିଜେ ମାନୁଛନ୍ତି କି ଏ କଥାଟାକୁ? କ୍ଲିୟର କରିବେ କି ଏ କଥାଟାକୁ? ବହୁତ ପ୍ରଶ୍ନ ଲୋକଙ୍କ ମନରେ ରହୁଛି, ବହୁତ କଷ୍ଟ ରହୁଛି। ଏଇପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ଲୋକ ଜାଣନ୍ତୁ, ଜଣ ଜାଣନ୍ତୁ ଏ ସରକାର କାହାରି ନୁହେଁ, ସବୁ ଜିନିଷର ମ୍ୟାନେଜମେଣ୍ଟ ଚାଲିଛି। ଅରୁଣ ବାବୁ ମ୍ୟାନେଜ୍ କରୁଛନ୍ତି, ଏ ମ୍ୟାଟର ବାହାରକୁ ନ ଆସୁ ବୋଲି ତାଙ୍କର ଅଡ଼ିଓ ଭାଇରାଲ୍ ହେଉଛି। ସେ ନ୍ୟାୟ ଦେବା ପାଇଁ, ଜନସେବା କରିବା ପାଇଁ ରାଜନୀତିକୁ ଆସିନାହାନ୍ତି। ବିଜୁ ଜନତା ଦଳର ଛବି ନ ଖରାପ, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ମାର୍କେଟକୁ ଆସିଛନ୍ତି ସେମାନେ।